ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁକୁ ମାସେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ ଜଣାପଡ଼ିନାହିଁ। କାରଣ ସୌମ୍ୟଙ୍କ ମୃତ୍ୟୁକୁ ନେଇ କୌଣସି ଠୋସ୍ ପ୍ରମାଣ ପୁଲିସ୍କୁ ମିଳୁନଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଏ ନେଇ ସୌମ୍ୟଙ୍କ ଭାଇ ପ୍ରିୟବ୍ରତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଏହାସହ କମିଶନରେଟ୍ ପୁଲିସ୍ କାର୍ଯ୍ୟାଳୟରେ ଥିବା ଡିଜିପି କ୍ୟାମ୍ପ ଅଫିସରେ ମଧ୍ୟ ଅଭିଯୋଗପତ୍ର ଦେଇଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ କିମ୍ବା ଏସ୍ଆଇଟି ଗଠନ କରାଯାଉ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ଏହି ସମୟରେ ସୌମ୍ୟଙ୍କ ଭାଇ ପ୍ରିୟବ୍ରତଙ୍କ ସହ ତାଙ୍କ ସମ୍ପର୍କୀୟ ଓ ମାନବ ଅଧିକାରୀ ରାଜ୍ୟସଭାପତି ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ସଭାପତି ନାରାୟଣ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ଉପସ୍ଥିତ ଥିଲେ। ଅଭିଯୋଗ ପତ୍ରରେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଯାଇଥିଲା ବେଳେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଜାତକକୁ ନେଇ ଏବେ ଚାଞ୍ଚଲ୍ୟକର ତଥ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲାର ଅକ୍ଷୟ ପ୍ରହରାଜ ନାମକ ଜଣେ ଯୁବକକୁ ବିଦ୍ୟାଭାରତୀ ବିବାହ କରିବାକୁ ଯାଉଥିଲେ। ଏଥିରେ ବିଦ୍ୟାଙ୍କ ଜାତକ ବାଧକ ସାଜିଥିଲା। ବିବାହ ପରେ ବିଦ୍ୟାଭାରତୀ ବିଧବା ହେବାର ଯୋଗୁଁ ରହିଥିବା ଜାତକରେ ଲେଖାଯାଇଥିଲା, ତେଣୁ ସେ ଅକ୍ଷୟଙ୍କ ପରିବର୍ତ୍ତେ ସୌମ୍ୟଙ୍କୁ ବିବାହ କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ସେ ଅକ୍ଷୟଙ୍କୁ ବିବାହ କରିବାକୁ ଯୋଜନା କରୁଥିବାର ଅଭିଯୋଗ ପତ୍ରରେ ଉଲ୍ଲେଖ ହୋଇଛି। ସୁଦ୍ଧା ଅକ୍ଷୟ ଚରିତ୍ରକୁ ଅନାବୃତ କରାନଯିବା ସନ୍ଦେହଜନକ ବୋଲି କୁହାଯାଇଛି। ତେବେ ଏହି ପୃଷ୍ଠା ବିଶିଷ୍ଟ ଅଭିଯୋଗ ପତ୍ରରେ ତିନୋଟି ଲେଖା କଥା ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଘଟଣା ନିରପେକ୍ଷ ଭାବରେ ତଦନ୍ତ କରାଯାଇ ତୁରନ୍ତ ସୌମ୍ୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ, ନଚେତ ଏସ୍ଆଇଟି ଗଠନ କରି ତଦନ୍ତ ପ୍ରଦାନ କରାଯାଉ, ନହେଲେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି। ଅନ୍ୟପଟେ ଘଟଣାର ପ୍ରତ୍ୟକ୍ଷ ସାକ୍ଷ୍ୟ ପ୍ରମାଣ ନଷ୍ଟ କରାଯିବାର ଆଶଙ୍କା ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବା କରାଯାଇଥିବା କୁହାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ବହୁତ ପ୍ରକାର କଥା ଆଗକୁ ଗଲାଣି, ବହୁତ କିଛି ବଡ଼ କଥା ଆମେ କହିପାରିବା। କଥା ଏବେ ଉଠାଯାଇଛି ଯେ ମୃତ୍ୟୁ ପରେ ସୌମ୍ୟଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅକ୍ଷୟଙ୍କ ସହିତ ବିବାହ କରିବେ ଯେଉଁ ଅଭିଯୋଗ ପତ୍ରରେ ଲେଖା ହେଇଛି, ନିଶ୍ଚିତ ଭାବରେ ବହୁତ ବଡ଼ କଥା ଲେଖା ହେଇଛି। ତ ଆ ଉପରେ ଆପଣଙ୍କର କ'ଣ ମତ ରହିଛି? କ'ଣ ସତରେ ଅକ୍ଷୟକୁ ବିବାହ କରିବା ପାଇଁ ପ୍ଲାନ୍ କରୁଛନ୍ତି ବିଦ୍ୟାଭାରତୀ? ତ ଆପଣ କ'ଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।